ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ପରିବେଶ ପାଲଟିଛି ଆଧ୍ୟାତ୍ମିକମୟ। ରାମନାମ ଭଜନ ସ୍ମରଣରେ ଭକ୍ତ ତଲିନ ଥିବାବେଳେ ରେଶମୀ ସହର ବ୍ରହ୍ମପୁରରେ 18 ବର୍ଷୀୟ ଶିଳ୍ପୀ ଦିଲୀପ ମହାରଣା ଶ୍ରଦ୍ଧାଳୁଙ୍କ ସାମ୍ନାକୁ ଆଣିଛନ୍ତି କାଠରେ ତିଆରି ସବୁଠୁ କ୍ଷୁଦ୍ର ଏକ ରାମ ମନ୍ଦିର। ଏହି ମନ୍ଦିର ଅଯୋଧ୍ୟାରେ ଚାଲିଥିବା ଭବ୍ୟ ମନ୍ଦିରର ପ୍ରତିରୂପ। ଅଯୋଧ୍ୟାରେ ପ୍ରଭୁ ପୁରୁଷୋତ୍ତମଙ୍କ ମନ୍ଦିର 2023ରେ ସରିବାକୁ ଥିବାବେଳେ ଦିଲୀପଙ୍କ କାଠ ଖୋଦ ଏହି ମନ୍ଦିର ସୃଷ୍ଟି କରିଛି ଅୟୁତ ବିସ୍ମୟ। ତିନି ଇଞ୍ଚ ଓସାର ଏବଂ 5 ଇଞ୍ଚ ଉଚ୍ଚତାର ଏହି ମନ୍ଦିର ଶିଳ୍ପୀଙ୍କ ଘଣ୍ଟା ଘଣ୍ଟା ପରିଶ୍ରମର ଏକ ସାର୍ଥକ ଫଳ। ଏହାକୁ ନିର୍ମାଣ କରିବା ପାଇଁ ସେ ଅତି ଛୋଟ ଛୋଟ ସାମଗ୍ରୀ ବ୍ୟବହାର କରିଛନ୍ତି। ଦିଲୀପ କୁହନ୍ତି, ଅଯୋଧ୍ୟା ରାମ ମନ୍ଦିରର ଏହି ଅବିକଳ ପ୍ରତିରୂପ ଗଢ଼ିବା ପାଇଁ ମୁଁ ଗୁଗୁଲର ସହାୟତା ନେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନକାଳରେ ସମସ୍ତ ଆଶା ଓ ଆଶଙ୍କାର ଅବସାନ ଘଟି ରାମ ମନ୍ଦିର ନିର୍ମିତ ହୋଇଥିବାରୁ ମୁଁ ମୋର ଏହି କ୍ଷୁଦ୍ର କଳାକୀର୍ତ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ଭାବେ ଦେବାକୁ ଚାହୁଁଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ମୁଁ ରାମନବମୀ ଉପଲକ୍ଷେ ରାମ ମନ୍ଦିର ଯାହାକି ଅଯୋଧ୍ୟାରେ ନବନିର୍ମିତ ହେଉଥିବା ରାମ ମନ୍ଦିର କରିଛି, ଯାହା ମୁଁ ମାନେ ଗୋଟେ ଦିନ ବସି ଭାବିଲି ଯେ ରାମ ମନ୍ଦିର ଚାଲିଛି, ତାହା ମୁଁ ଗୋଟେ ଛୋଟିଆର ଗୋଟେ କରିବି ବୋଲି ତ ମୁଁ ଗୁଗୁଲରୁ କିଛି ଫଟୋ ଡାଉନଲୋଡ଼ କରିଥିଲି। ସେଇ ଫଟୋ ଦେଖିକି ମୁଁ କରିଥିଲି ରାମ ମନ୍ଦିର। ତା'ର ହାଇଟ୍ ଅଛି 3 ଇଞ୍ଚ, ଓସାର ଅଛି 3 ଇଞ୍ଚ ଆଉ ଲମ୍ବ ଅଛି 5 ଇଞ୍ଚ। ଅବିକଳ ସେଇଭଳି ଟ୍ରାଏ ଚେଷ୍ଟା କରୁଛି ସେଇଭଳି କରିବା ପାଇଁ। ଏଇଟା ମୁଁ କରିଛି ଯାହାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଏସିଆ ବୁକ୍ ଅଫ୍ ରେକର୍ଡ଼, ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବ ବୋଲି। ଓ କେବେ ମୋତେ ସୁଯୋଗ ମିଳେ ମୁଁ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନରେନ୍ଦ୍ର ମୋଦିଙ୍କୁ ଦେବା ପାଇଁ ଆଶା ରଖିଛି। ନିଜର ନିଷ୍ଠା ଆଉ ସାଧନାକୁ ପାଥେୟ କରି ଦିଲୀପ ଅତୀତରେ ଅନେକ କଳାକୀର୍ତ୍ତି ଏ ଜାତିକୁ ଉପହାର ଦେଇଛନ୍ତି। ଓଡ଼ିଶାର ଭାସ୍କର୍ଯ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଆଭିମୁଖ୍ୟ ରଖିଥିବା ଏହି ଯୁବଶିଳ୍ପୀ ଗତ ଦଶହରା ସମୟରେ 1 ଇଞ୍ଚର ଦୁର୍ଗାମୂର୍ତ୍ତି ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଏସିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଥିଲେ। ସେହିପରି ଶିବରାତ୍ରି ସମୟରେ ସବୁଠୁ କ୍ଷୁଦ୍ର ଶିବମୂର୍ତ୍ତି ନିର୍ମିତ କରି ସେ ପ୍ରଶଂସିତ ହୋଇଥିବାବେଳେ 2.2 ସେଣ୍ଟିମିଟର ବିଶିଷ୍ଟ ହନୁମାନ ମୂର୍ତ୍ତି ଗଢ଼ି ଚର୍ଚ୍ଚାକୁ ଆସିଛନ୍ତି। ଦିଲୀପ 10ମ ଶ୍ରେଣୀରେ ପଢ଼ୁଥିବା ବେଳେ ଏଭଳି ଛୋଟ ଛୋଟ କଳାକୃତି କରି ଆସିଥିବା କୁହନ୍ତି ତାଙ୍କ ବଡ଼ ଭାଇ ମନୋଜ କୁମାର ମହାରଣା। ସେ 10th କ୍ଲାସ୍ ପରଠୁ ଆରମ୍ଭ କରିଛି ଛୋଟ ଛୋଟ ମୂର୍ତ୍ତି ତିଆରି କରିବାରେ, ତ ଆଗକୁ ବି ମାନେ କରିବ ବୋଲି ଆଶା ରଖିଛୁ। ସିଏ ମାନେ ରାଜ୍ୟ ସ୍ତରରେ କି ଦେଶ ସ୍ତରରେ କି ଅନ୍ତର୍ଜାତୀୟ ସ୍ତରରେ ନାଁ ରଖିବ ବୋଲି ଆଶା ରଖିଛୁ। ସିଏ ମାନେ ଦଶହରା ଉପଲକ୍ଷେ 1 ଇଞ୍ଚ ଦୁର୍ଗା ମୂର୍ତ୍ତି କରିକି ଇଣ୍ଡିଆ ବୁକ୍ ଏସିଆରୁ ବୁକ୍ ରେକର୍ଡ଼ ସ୍ଥାନ ପାଇଛି। ହଁ, ଗଞ୍ଜାମ କଳାହାଣ୍ଡି ବିଶ୍ୱ ସ୍ତରରେ ବହୁତ ଖୁସି ଲାଗୁଛି, ଘରେ ବି ବହୁତ ଖୁସି ଅଛନ୍ତି, ସମ୍ପର୍କୀୟ ବି ବହୁତ ଖୁସି ଅଛନ୍ତି, ପରିବାର ଲୋକ ପକ୍ଷରୁ ସବୁ ସପୋର୍ଟ। ହଁ, ପରିବାରରୁ ବହୁତ ସପୋର୍ଟ ମିଳିଛି। କ୍ଷୁଦ୍ର ଭାସ୍କର୍ଯ୍ୟ ଜରିଆରେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଥିବା ଦିଲୀପଙ୍କ 5 ଇଞ୍ଚିଆ ରାମ ମନ୍ଦିର ପୁଣି ଏକ ରେକର୍ଡ଼ ସୃଷ୍ଟି କରିବାର ସମ୍ଭାବନା ଆଣିଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସୁବେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।